କ୍ୟାମେରାଟା ଆସୁ, ଆମେ ଟିକେ ସୋସିଆଲ ମିଡ଼ିଆରେ ଦେବା କି ନାହିଁ? ଯିବା ଯିବା ଧନମାନେ ଟିକେ ଯିବା ଟିକେ ଭଲସେ, ତାହେଲେ ମଳୟ ଭାଇ ଟିକେ କ୍ୟାମେରା ଇଆଡ଼େ ଆସୁ, ଯିବା ପୁଣି ସମ୍ବଲପୁରୀ ନାଚିବା କ'ଣ ମାନେ ହାତ ଉଠୁନି ଧନମାନେ କ'ଣ ହେଲା ଲୋ ଓ ଲୋ
ଗାଇବ ଠିକ୍ ଅଛି ତାହେଲେ ମିଶିକି ଲାଜ କରି देखी तर छाम छाम वाला ये कौन चेहरा नाटी नाटी तरो इशारा नाटी नाटी तरो इशारा दीवानी करी दीवानी करी ओ दिल को चोरे ने ତାହେଲେ ଫାଇନାଲି ଗୋଟେ କଥା ଯେହେତୁ ସମୟ ହେଲାଣି ଯେଉଁ ଭାଇମାନେ ତାଳି ମାରୁନଥିଲେ ପ୍ଲିଜ୍ ଆମ ମ୍ୟୁଜିସିଆନ୍ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର କଥା ଆଣ୍ଡ ସବୁଠୁ ବେଷ୍ଟ ଆମର ଯିଏ ମ୍ୟୁଜିକ୍ ଡିରେକ୍ଟର ବୈଦ୍ୟନାଥ ଦାସ ଆପଣମାନେ ଦେଖୁଛନ୍ତି ତାଙ୍କ ପାଇଁ କରତାଳି ପପୁ ଭାଇଙ୍କ ପାଇଁ ତାଳି ସମସ୍ତଙ୍କ ପାଇଁ ଆଉ ମଳୟ ଭାଇ ପାଇଁ ଖାସ୍ କରି ସୋ ଭାଇ ଲାଷ୍ଟ ସମୟ ତ ହେଲାଣି ଏ କମିଟିର ସମସ୍ତ ସଦସ୍ୟ ଏବଂ ପ୍ରେସିଡେଣ୍ଟ ସେକ୍ରେଟେରୀରେ Thank you.
ترجمة
Oh,